ଆକ୍ଚୁଆଲି ଇଏ ବାହାରୁ ଆସୁଛି ତ ଚେନ୍ନାଇରୁ, ସେ ଗଲା ଟିକେ ମିଟଅପ୍ ହବା, ତ ଆମେ ଆସୁଛୁ ଦେଖା କରିବା ପାଇଁ। ଏମିତି କିଛି ଜଣାନଥିଲା, ସକାଳୁ ଉଠିଲା ବେଳକୁ କହିଲେ ଆଜି ଫ୍ରେଣ୍ଡସିପ୍ ଡେ, ତ ଆମେ କହିଲୁ ଆଜି ଭଲ ହେଲା ଫ୍ରେଣ୍ଡସିପ୍ ଡେ, ଟିକେ ଦେଖାହେଇଯିବ। ଆଉ ଗୁରୁତ୍ୱପୂର୍ଣ୍ଣ ତ ଅଛନ୍ତି, କାହିଁକିନା ଘରେ ଯେତିକି କହିହେବନି କଥା ଯାକ ସାଙ୍ଗମାନଙ୍କୁ କହିହେବ। ସେ ସବୁଥିରେ ତ ମାନେ ସବୁ ଏବେ ତ ଏତେ ମାନେ ଟ୍ରୁ ଫ୍ରେଣ୍ଡସିପ୍ ଆଗରୁ ପରିକା ନାହିଁ, ବଟ୍ ଟିକେ ଅଛନ୍ତି ସାଙ୍ଗମାନେ, ସେମିତି ଅଛନ୍ତି। ଆଉ ଟ୍ରୁ ଫ୍ରେଣ୍ଡସିପ୍ କହିବାକୁ ମାନେ ଆପଣ ସବୁବେଳେ ଆଭେଲେବଲ୍ ଥିବାର ଅଛି, ସେ ତାଙ୍କର ସାଙ୍ଗ ଯେତେବେଳେ ତାକୁ ଦରକାର ସେଇ ଟାଇମ୍ରେ ଆପଣ ଆଭେଲେବଲ୍ ଥିବାର ଅଛି, ସବୁ କଥା କହୁଥିବାର ଅଛି। ଘରେ ଯେତିକି କହିପାରୁନଥିବ ସାଙ୍ଗକୁ ତ ସେତିକି କହିପାରୁଥିବ, ଖାଲି ସେଇଟା ନହେଲେ ହେବନି ନା। ଯଦି ପୁଅ ଝିଅ ନହେଲେ ଆପଣ ସେଇ ହିସାବରେ ନେବେ ନା, ଯଦି ସାଙ୍ଗ ଆପଣ ତାକୁ ସବୁ ସେୟାର କରିବେ, କିନ୍ତୁ ସେ ଦୁଇ ଜଣଙ୍କୁ ବି ଡିପେଣ୍ଡ କରିବ ଯେ ନାଇଁ ଉପରେ ସେତିକିରେ ମାନେ କ'ଣ, ସମାଜ ତ ସବୁଆଡ଼ୁ ହିଁ ପ୍ରୋବ୍ଲେମ୍ କରେ ଆକ୍ଚୁଆଲି। ତ ଆପଣ ସେତିକି ଯଦି ଆପଣ ସେତିକି ବିଶ୍ୱାସ ଥିବାର ଅଛି, ତାହେଲେ ଆପଣଙ୍କର ଲାଇଫ୍ ଲାଇନ୍ ମାନେ ମରିବା ଯାଏଁ ଥିବ ସେ ଫ୍ରେଣ୍ଡସିପ୍, ଯଦି ନଥିବ ଅଧାରୁ ଭାଙ୍ଗିଯିବ। ଖୁସି ତ କାଲି ଦେଖା ହେଇଥିଲା ଯେ ଇଏ ଆକ୍ଚୁଆଲି ଆସିନଥିଲେ, ତ କହିଲେ ଚାଲ ଆଜି ମିଟଅପ୍ କରିଦେବା। ଇଏ ଏମିତି ଜଣ ପଳାଉଛନ୍ତି, ଇଏ ଚେନ୍ନାଇ ପଳେଇବ, ଇଏ ତାର ସମ୍ବଲପୁର ପଳେଇବ, ତ ମୁଁ କହିଲି ଆଜି ଲାଷ୍ଟ ଟାଇମ୍ ପାଇଁ ଦେଖା କରିଦେବା। ଆଉ ୟାର ତ ବର୍ଷେ ପରେ ଇଏ ଆସିବ, ତାର 4-5 ଦିନ ପରେ। ଆଉ ହଁ ଏଇଟା ତ ରହିବ, ଅଛନ୍ତି ସ୍କୁଲ ସାଙ୍ଗ, ଯେତେ ହେଲେ ବି ଆମେ କେତେ ସେବେ ଯାଏଁ ଅଛୁ, 2016 ଆମର ସ୍କୁଲ ସରିଛି, ତ ସେଇ ଅନୁସାରେ ଅଛୁ ଆଉ ଏବେ ଯାଏଁ ଅଛି। ହାପି ଫ୍ରେଣ୍ଡସିପ୍ ଡେ ଟୁ ଅଲ୍ ମାଇ ଫ୍ରେଣ୍ଡସ୍। ଦେଶ ବିଦେଶର କୋଣ ଅନୁକୋଣର ଟିକନିକ୍ ଖବର ଦେଖନ୍ତୁ ଆମ ସହ ୟୁଟ୍ୟୁବ, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।